କେନ୍ଦ୍ରାପଡ଼ା ଜିଲ୍ଲାର ଏ ହେଉଛି ମୁଖ୍ୟ ଚିକିତ୍ସାଳୟ, ଯେଉଁଠିକି ହଜାର ହଜାର ଲୋକେ ଭରସା କରନ୍ତି, ଜୀବନ ବଞ୍ଚାଇବା ପାଇଁ ଧାଇଁ ଆସନ୍ତି ଏହି ମୁଖ୍ୟ ଚିକିତ୍ସାଳୟକୁ। ଡାକ୍ତରମାନଙ୍କର ସେବା ଏବଂ ମେଡିକାଲର ସୁରକ୍ଷାକୁ ନେଇ ସେମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି, ଯାହାକୁ ନେଇ ବହୁବାର ଅଭିଯୋଗ ମଧ୍ୟ ହୋଇଛି। ଏମିତିକି କେତେବେଳେ ସିକ୍ୟୁରିଟି ଗାର୍ଡ ଏବଂ କେତେବେଳେ ଡାକ୍ତରଙ୍କ ସହିତ ରୋଗୀଙ୍କର ହୋଇଛି ମୁହାଁମୁହିଁ ପରିସ୍ଥିତି। ଗତ କିଛି ଦିନ ତଳେ ଦୁଇଥର ଏଭଳି ସମସ୍ୟାକୁ ନେଇ ଆମେ ଆଣିଥିଲୁ ପ୍ରଶାସନର ସାମ୍ନାକୁ। ଆମର ପ୍ରୟାସ ଥିଲା କେବେ ସୁଧୁରିବ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ଥିତି। ଯେଉଁଭଳି ଭାବରେ ପଡ଼ି ରହିଛି ଅବ୍ୟବସ୍ଥା ଭିତରେ ଏହି ମୁଖ୍ୟ ଚିକିତ୍ସାଳୟ, ତାର ନିଶ୍ଚିତ ଏବେ ସୁଧାର ଆସିବା ଦରକାର। କାରଣ ଜିଲ୍ଲାପାଳ ଓ CDMO ଏ ଘଟଣା ପ୍ରତି ଦୃଷ୍ଟି କାହିଁ ଦେଉନାହାନ୍ତି, କାହିଁକି ପଡ଼ୁନି ବଡ଼ବାବୁମାନଙ୍କର ନଜର? ତେବେ ଏହାକୁ ନେଇ ଆଜି ଆମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପରଖିଥିଲୁ ପୁରା ଘଟଣାର ସ୍ଥିତି। ତେବେ ଆସନ୍ତୁ ଦେଖିବା କିଭଳି ଚାଲିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, କିଭଳି ପରିଚାଳନା ହେଉଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି। ହୁଏତ ଏସବୁ ଘଟଣାକୁ ପରଖିବାକୁ ହେଲେ ଆମକୁ ପୁରା ଭିତରକୁ ଯିବାକୁ ହେବ ଏବଂ ଦେଖିବା ମେଡିକାଲର ସ୍ଥିତି କ'ଣ ରହିଛି। କେତେ ତାରିଖ ଆଜି? ଆଜି 15 ତାରିଖ। 15 ତାରିଖ ଏଠି ମେଡିକାଲ ଓପିଡି ଆଗରେ ଲେଖା ହେଇଛି କ'ଣ 14 ତାରିଖ? କ'ଣ ଆଜି ବନ୍ଦ ଥିଲା କି ମେଡିକାଲ? ବନ୍ଦ ଅଛି କି? ନା ଖୋଲା। କେବେ ସୁଧୁରିବ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ଥିତି? ବାରମ୍ବାର ଏମିତି ଅଭିଯୋଗ ଆସୁଥିବା ସତ୍ତ୍ୱେ ବି ବିବାଦ ଘେର ବସୁଛି ଏହି ମୁଖ୍ୟ ଚିକିତ୍ସାଳୟ, ଯାହାର ଅନେକ କିଛି ଥର ଆମେ ଦେଖାଇଛୁ ଏହି ବିବାଦ ଘେରକୁ ନେଇକି। କେତେବେଳେ ଶିଶୁ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ, ତ ପୁଣି କେତେବେଳେ ଶିଶୁ ଅଦଳ ବଦଳକୁ ନେଇ ଉତ୍ତେଜନା ଦେଖାଦେଇଛି, କେତେବେଳେ ଡାକ୍ତରଙ୍କ ଅବହେଳା ଚିକିତ୍ସାକୁ ନେଇ ଗୋଷ୍ଠୀ ସଂଘର୍ଷ, ତ ପୁଣି କେତେବେଳେ ଡାକ୍ତରଙ୍କର ଅନୁପସ୍ଥିତିକୁ ନେଇ ଉଠିଛି ବିବାଦ। ତ ଏଭଳି ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଥିବା ଏ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ବର୍ଷ ବର୍ଷ ଧରି ବିବାଦ ଘେରରେ ରହିଛି, ହେଲେ ବରିଷ୍ଠ ଅଧିକାରୀମାନେ ହାତ ବାନ୍ଧି ବସିଛନ୍ତି, କେହି ବି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବା ପାଇଁ ଆଗକୁ ଆସୁନାହାନ୍ତି, ଯାହାକି ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପୁଣି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଗତ କିଛି ଦିନ ତଳେ ଆମେ ଦେଖାଇଥିଲୁ ଯେ କିଭଳି ଭାବରେ ଡାକ୍ତରମାନଙ୍କର ଦାୟିତ୍ୱ ରହୁଛି ଏବଂ କିଭଳି ତାଙ୍କର ଦାୟିତ୍ୱ କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ରହୁଛି, ତାର ତଦାରଖ କିଭଳି କରାଯାଉଛି, ତା କେତେ ଦୂର ସାପେକ୍ଷ ପୁରା ସିଧାସଳଖ ଭାବରେ ଆମେ ଦେଖାଇଥିଲୁ। ପୁଣି ଆଜି ସେ ଦୃଶ୍ୟକୁ ଆମେ ଦେଖାଉଛୁ ଯେ ଆଜି ହେଉଛି 15 ତାରିଖ, କିନ୍ତୁ ଆଜି ଏହା ପର୍ଯ୍ୟନ୍ତ ଲେଖାଯାଇଛି ଯେ 14 ତାରିଖ। 14/7/2018 ଉପସ୍ଥିତ ରହିବେ 6 ଜଣ ଡକ୍ଟର। ତ ବର୍ତ୍ତମାନ ଏହି ବୋର୍ଡକୁ ଦେଖିଛୁ ଆମେ, ଦେଖୁଛୁ ଯେ 14/7/2018 6 ଜଣ ଡକ୍ଟରଙ୍କର ଉପସ୍ଥିତି ବେଳେ ତାଲା ପଡ଼ିଛି, ତାଲା ଝୁଡୁଛି ଓପିଡିରେ। ତ ସ୍ୱାସ୍ଥ୍ୟ ବିଭାଗର ଏ ସ୍ଥିତିକୁ ପରଖିବା ପାଇଁ ହୁଏତ କେହି ବରିଷ୍ଠ ଅଧିକାରୀମାନେ ନାହାନ୍ତି, ହୁଏତ ସେମାନେ ବି ଆଜି ଛୁଟିରେ ଥାଇପାରନ୍ତି। ତ କେନ୍ଦ୍ରାପଡ଼ାର ଇଏ ହେଉଛି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ହଜାର ହଜାର ରୋଗୀ ଏଠି ନିର୍ଭର କରନ୍ତି ଏହି ମେଡିକାଲ ଉପରେ, ହେଲେ ଏଠି ଆସିଲା ବେଳକୁ ନା ଅଛନ୍ତି ଡାକ୍ତର ନା ଏଠି ଠିକ୍ ସେ ହେଉଛି ସେବା, ଯାହାର ପୁରା ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଆଉ ଥରେ। ଇଏ ହେଉଛି ସେହି ତାରିଖ ଯାହାର କେତେ ଦୂର ସାପେକ୍ଷ, ଏଠୁ ପ୍ରମାଣିତ ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ, ସ୍ୱାସ୍ଥ୍ୟ ବିଭାଗ ମେଡିକାଲ ପ୍ରତି କେତେ ସଚେତନ ରହିଛି ଏବଂ କେତେ ପରଖା ଯାଉଛି ଯେ ସ୍ୱାସ୍ଥ୍ୟ ବିଭାଗକୁ ସୁରକ୍ଷିତ ରଖିବା ପାଇଁ, ଯେ ବର୍ତ୍ତମାନ ସୁଦ୍ଧା ବି ସମୟ ପରିବର୍ତ୍ତନ ହେଉନାହିଁ, ସେଇ 14 ତାରିଖରେ ରହିଛି ସେଇ ଡକ୍ଟରମାନଙ୍କ ନାଁ ରହିଛି, ଅନ୍ୟପଟେ ଡାକ୍ତରଙ୍କ ଚାପରେ ତାଲା ଝୁଲୁଛି ସମ୍ମୁଖରେ ଗାଡ଼ି ରହିଛି। ତ ସ୍ୱାସ୍ଥ୍ୟ ବିଭାଗ ଏଠି କେତେ ଆଗରେ ରହିଛି ତାହା ଆମେ ସ୍ପଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବାୟୋଲୋଜି ବିଭାଗ ଓପିଡି। ଏବଂ ଗତକାଲିର ଯେଉଁ ଦୃଶ୍ୟ ଥିଲା, ଗତକାଲିର ଯେଉଁ ଡାକ୍ତରମାନଙ୍କର ଡ୍ୟୁଟି ଥିଲା ଏବଂ 14 ତାରିଖରେ ଯେଉଁମାନେ ଡକ୍ଟର ଡ୍ୟୁଟି କରୁଥିଲେ ସେମାନଙ୍କର ନାଁ 15 ତାରିଖରେ ରହିଛି, ତ ଏପର୍ଯ୍ୟନ୍ତ ଦିନ ବି ବଦଳିନି, ଏପର୍ଯ୍ୟନ୍ତ ତାରିଖ ବଦଳିନି। ତ ଏଠି ଆମେ ପ୍ରଶ୍ନ କରୁଛୁ ସେଇ ବରିଷ୍ଠ ଅଧିକାରୀମାନଙ୍କୁ, ତ କେବେ ନଜର ଦେବେ ଏହା ପ୍ରତି, କେବେ ସଚେତନ ହେବେ, କେବେ ବଦଳିବ ମୁଖ୍ୟ ଚିକିତ୍ସାଳୟର ସ୍ଥିତି? ତ ଜିଲ୍ଲାପାଳ ହୁଏତ ଆମେ ଅନୁମାନ କରୁଛୁ, ହୁଏତ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଏଭଳି ଘଟଣାକୁ ନେଇ ଏହି ଘଟଣା ଉପରେ ପ୍ରତ୍ୟକ୍ଷ ଭାବରେ ତଦନ୍ତ କରନ୍ତୁ ଏବଂ କେତେ ଦୂର
ଆପେକ୍ଷ କରାଯାଉଛି ଏବଂ କେତେଦୂର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟକଳାପ ଠିକ୍ଠାକ୍ ଚାଲିଛି ଏହା ଉପରେ ଏକ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି କ'ଣ ରହିଛି ଏବଂ ରୋଗୀମାନଙ୍କ ପ୍ରତି କିଭଳି ସେବା କରାଯାଉଛି ଯାହାର ନଗ୍ନ ଦୃଶ୍ୟ ଆମେ ଦେଖାଉଛୁ। ଆଶା କରୁଛୁ ଜିଲ୍ଲାପାଳ ତୁରନ୍ତ ଏହି କାର୍ଯ୍ୟ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତିଜ୍ଞା।